କୋରାପୁଟରେ ଯୁବ ସମାଜ ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଯୁବ ସମାଜସେବୀ ଜୟରାମ ପୂଜାରୀ ଓ ଟି କିରଣ କୁମାରଙ୍କ ନେତୃତ୍ୱରେ ସହରରେ ଏକ ବିଶାଳ ରାଲି ଆୟୋଜନ ହୋଇଯାଇଛି। ଯୁବକଙ୍କ ବିକାଶ ହେଲେ ରାଜ୍ୟ ଓ ଦେଶ ବିକଶିତ ହେବ। ଏହି ଧାରାରେ ଆଜି ଜାତୀୟ ଯୁବ ଦିବସ ଅବସରରେ କୋରାପୁଟ ଯୁବ ସମାଜ ପକ୍ଷରୁ ସ୍ଥାନୀୟ ମାଉସୀମା ଛକରୁ ଏକ ରାଲିରେ ହଜାର ହଜାର ଯୁବକ ସହର ପରିକ୍ରମା କରି ସ୍ୱାମୀ ବିବେକାନନ୍ଦ ପାର୍କରେ ପହଞ୍ଚିଥିଲେ। ସମାଜ ସୁଧାରକ ସ୍ୱାମୀ ବିବେକାନନ୍ଦ 160ତମ ଜୟନ୍ତୀ ଅବସରରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଯୁବ ଓ ଛାତ୍ରଗୋଷ୍ଠୀଙ୍କୁ ରାଜ୍ୟର ବିକାଶଧାରାରେ ସାମିଲ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କଲ୍ୟାଣକାରୀ କାର୍ଯ୍ୟକୁ ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚାଇବା ଦଳକୁ ଅଧିକରୁ ଅଧିକ ସଶକ୍ତ ଓ ସୁଦୃଢ଼ କରିବାକୁ ଲୋକଙ୍କୁ ଆହ୍ୱାନ କରିଛନ୍ତି ଓଏସ୍ଏପି ତୃତୀୟ ବାଟାଲିୟନ୍ ସଭାପତି ଜୟରାମ ପୂଜାରୀ। ସେହିପରି ଜିଲ୍ଲାରେ ବେକାରୀ ଯୁବକଙ୍କ ସଂଖ୍ୟା ଢେର ରହିଛି, ଯାହା ଆଗାମୀ ଦିନରେ ଚିନ୍ତାର ବିଷୟ। ବେକାରୀଙ୍କୁ ଜିଲ୍ଲାରେ ରୋଜଗାର ଦେଇ ବେକାରୀ ସଂଖ୍ୟା ହ୍ରାସ କରିବାକୁ ଦାବି କରାଯିବା କହିଛନ୍ତି ଯୁବ ସମାଜସେବୀ ଟି କିରଣ କୁମାର। ଆଜିର ଏହି ରାଲିରେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ଯୁବକ ଯୋଗ ଦେଇ ଯୁବ ଶକ୍ତିକୁ ସୁଦୃଢ଼ କରିବାକୁ ଶପଥ ନେଇଥିଲେ। ଆଜି ଥିଲା ଯିଏକି କେବଳ ଭାରତର ନୁହେଁ, ସିଏ ସାରା ବିଶ୍ୱର ପ୍ରେରଣା ସାଜିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ 160ତମ ଜନ୍ମଦିବସ ଉପଲକ୍ଷେ ଆମେ ଏସବୁ ଯୁବଗୋଷ୍ଠୀଙ୍କୁ ଏକତ୍ରିତ କରିଥିଲୁ। ଯେ ଯେଉଁଟା ସ୍ୱାମୀ ବିବେକାନନ୍ଦ ସେଇ 1800 କରୁଥିଲେ କିମ୍ବା 1900 କରୁଥିଲେ, ସିଏ ସେଇ ସବୁ ଦେଶକୁ ଗୋଟେ ଆଗକୁ ନେବା ପାଇଁ ଏବଂ ତାଙ୍କର ଯେଉଁ ନାନା ପ୍ରକାର ଯେଉଁ ଟ୍ୟାଲେଣ୍ଟ ଥିଲା, ସେଟାକୁ ସେଇ ଟ୍ୟାଲେଣ୍ଟକୁ ସିଏ ଜାହିର କରି ଅନ୍ୟମାନଙ୍କୁ ସବୁ ବିକଶିତ କରିଦେଲେ। କିନ୍ତୁ ଆମେ ଭାରତରେ ରହି, ଆମେ ଓଡ଼ିଶାରେ ରହି, ଆମେ କୋରାପୁଟ ରହି ଆମେ କୌଣସି ପ୍ରକାର ସେ ଜିନିଷର ୟୁଟିଲାଇଜ୍ କରିପାରୁନା। ତେଣୁକରି ଆଜି ସ୍ୱାମୀ ବିବେକାନନ୍ଦଙ୍କ ଏହି ପବିତ୍ର ଜନ୍ମଦିବସରେ ଆମର ଯୁବକ ଭାଇମାନଙ୍କୁ ଏହା ଗୋଟେ ମାଧ୍ୟମ ଥିଲା ଯେ ସିଏ କେମିତିଆ ବ୍ୟକ୍ତିତ୍ୱର ଥିଲେ ଆଉ ସେ କେମିତି ସେ ସାରା ବିଶ୍ୱରେ ତାଙ୍କ ନାଁକୁ ବଜାୟ ରଖିଥିଲେ ଏବଂ ଭାରତର ନାଁକୁ କେମିତି ଉଚ୍ଚା କରିଥିଲେ, ଠିକ୍ ସେଇ ଜିନିଷ ଆମର ଯୁବକମାନଙ୍କୁ ଆମେ ଆଜିର ଦିନରେ ଜଣାଇବାକୁ ଚାହିଁଲୁ ଏବଂ ସମଗ୍ର କୋରାପୁଟର ଯୁବକଙ୍କୁ ଆମେ ଏକତ୍ରିତ କଲୁ ଏବଂ ଯୁବକଙ୍କୁ କେମିତି ବିକଶିତ କରାଯିବ ଏ ବିଷୟରେ ଆମେ ଯୁବକଙ୍କୁ ବୁଝାଇଲୁ ଏବଂ ରାସ୍ତା ରାଲି ମଧ୍ୟ କଲୁ, ଯାହାଦ୍ୱାରା କି ଅନ୍ୟାନ୍ୟ ଯେଉଁମାନେ ଏହି ରାଲିରେ ଯୋଗ ଦେଇନଥିଲେ ସେମାନେ ମଧ୍ୟ ଜାଣିପାରିବେ ଏବଂ ସମଗ୍ର ଜିଲ୍ଲା ରାଜ୍ୟକୁ ଏହି ଖବରଟା ପ୍ରସାରିତ ହେବ। ଆଉ ଆଜିର ଉଦ୍ଦେଶ୍ୟ ଥିଲା ଯୁବକ ଯଦି ବିକଶିତ ହେବେ ତାହେଲେ ନିଶ୍ଚିନ୍ତ ଭାବେ ଜିଲ୍ଲା ବିକଶିତ ହେବ ଏବଂ ରାଜ୍ୟ ବିକଶିତ ହେବ। ଆଉ ରାଜ୍ୟ ଯଦି ବିକଶିତ ହେଉଛି ତ ଆମେ ନିଶ୍ଚିନ୍ତ ଭାବେ ଆମେ ଦେଶବାସୀ ଆମେ ସୁଦୃଢ଼ ହେଉଛୁ ବୋଲି ଆମେ ଜାଣିବା। ତେଣୁକରି ଆଜିର ଏହି ଛୋଟ ପ୍ରୟାସଟି ଆମର କେବଳ ଥିଲା ଯୁବକଙ୍କୁ କେମିତି ବିକଶିତ କରିବା। ଆଉ ଆଜି ଡେଟ୍ରେ ଯେଉଁ ଆମର ବେକାରୀ ଯୁବକ ଅଛନ୍ତି, ଯେଉଁମାନେ ପାଠ ପଢ଼ିକି ମଧ୍ୟ ବେକାର ଅଛନ୍ତି, ଯେଉଁମାନେ କିଛି ଚାଷୀ ପରିବାରରୁ ବେକାର ଅଛନ୍ତି, ସେଇମାନଙ୍କୁ ଆମେ ଗୋଟେ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଭାଇମାନେ ଯେଉଁ ବେକାର ହୋଇକି ଅଛନ୍ତି ସେମାନଙ୍କୁ କିଛି ରୋଜଗାରକ୍ଷମ ପାଇଁ ତାଙ୍କୁ କିଛି ନୂଆ ନୂଆ ଯୋଜନା ଯଦି କରାଯାଏ ଏବଂ ଚାଷ ପାଇଁ ମଧ୍ୟ ଯେମିତି ଆଜି ବହୁତ ପ୍ରକାର ସୁବିଧା ଅଛି ସେହି ସୁବିଧାଯାକ ଯଦି ପ୍ରତ୍ୟେକ ଗ୍ରାମକୁ ଯଦି ପହଞ୍ଚାଯାଏ ତାହେଲେ ନିଶ୍ଚିନ୍ତ ଭାବେ ଆମର ଏହି ଯୁବକମାନେ ଉପକୃତ ହେବେ ଏବଂ ଆମେ କୋରାପୁଟବାସୀ ଉପକୃତ ହେବୁ ବୋଲି ମୁଁ ଆଶା କରୁଛି। ଆଜି ଏ ରାଲି ମେନ୍ ଆମେ ଅର୍ଗାନାଇଜ୍ କରୁଛୁ, ଆମ କୋରାପୁଟର ୟୁଥ୍ ଗୋଟେ ଟ୍ରିବ୍ୟୁଟ୍ ଆମେ ପେ କରିବାକୁ ଚାହୁଁଥିଲୁ ସ୍ୱାମୀ ବିବେକାନନ୍ଦକୁ, ଯେହେତୁ ତାଙ୍କର 160th ବର୍ଥଡ଼େଟା ହେଲା, 160 ବର୍ଷ ଗୋଟେ ପୁରିଲା। ହେଲେ ବହୁତ କମ୍ ଟାଇମ୍ରେ କୋରାପୁଟ ଆଉ ଚାରିଆଡ଼େ, କୋରାପୁଟ ଡିଷ୍ଟ୍ରିକ୍ଟ ଚାରିଆଡ଼େ ବହୁତ କମ୍ ଟାଇମ୍ରେ ତାଙ୍କର ସେଲ୍ଫ ଇଣ୍ଟରେଷ୍ଟରେ ତାଙ୍କେ ନିଜକୁ ଭଲ ପାଇକି ତାଙ୍କେ ଆସୁଛନ୍ତି, ଆମକୁ ଏଠି ସାଥ୍ ଦେଇଛନ୍ତି। ଆଉ ମେନ୍ ରିଜନ୍ ହେଉଛି ଆମେ ଏକଜୁଟ୍ ହେବା ପାଇଁ। ଆଜି ତ ବହୁତ ଖୁସିର ଜିନିଷ କି ଆମେ ଏଠି ଏକଜୁଟ୍ ହେଇଛୁ, ସେ ଖୁସି ପଛରେ ବହୁତ ଦୁଃଖ ବି ଅଛି, ଯେଉଁଟା ଆମେ ଏକଜୁଟ୍ ହେବା ପାଇଁ ଆହୁରି ଷ୍ଟ୍ରଙ୍ଗ ହେବା ଚାହୁଁଛୁ। ବହୁତ ଲୋକ ଏଠି ଅଛନ୍ତି ସାର୍, ଟ୍ୟାଲେଣ୍ଟ ଅଛି, ପାଠ ପଢ଼ିଛନ୍ତି, କିଛି ହେଲେ ତାଙ୍କ କଳାକାର ବି ତାଙ୍କ ଟ୍ୟାଲେଣ୍ଟ ଭିତରେ ଅଛି, ମାତ୍ର ଗୋଟେ ପ୍ଲାଟଫର୍ମ ପାଉନାହାନ୍ତି କି କୋରାପୁଟ ଏରିଆରେ ସ୍ପେଶାଲି କାମ କରିବା ପାଇଁ। ବହୁତ ଲୋକ କୋରାପୁଟ ଡିଷ୍ଟ୍ରିକ୍ଟ 100 କୋରାପୁଟ ଡିଷ୍ଟ୍ରିକ୍ଟ ବାହାର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ବମ୍ବେ ଡେଲି ଯାଉ, କାଲାହାଣ୍ଡି ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି। ବା ଯଦି କୋରାପୁଟରେ ଯଦି ତାଙ୍କୁ ଷ୍ଟେଟ୍ରେ ଗଭର୍ଣ୍ଣର ସରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି କ'ଣ ଏଠି ଏମ୍ପ୍ଲୟମେଣ୍ଟ ପାଇଁ ଆଉ ଗୋଟେ ନୂଆ ନୂଆ କ'ଣ ଯଦି ସୋସାଇଟି ଅର୍ଗାନାଇଜେସନ୍ ଯଦି ଷ୍ଟାର୍ଟ ହେବ,
ହେଲେ ତାଙ୍କେ ଏଠି ରୋଜଗାର ତାଙ୍କର ରୋଜଗାର ଚଲାଇବା ପାଇଁ ବହୁତ ଜିନିଷରେ ସେମାନେ ବାହାରକୁ ଆସିକିନା କାମ କରିପାରିବେ। ବାହାର ଯଦି ତାଙ୍କୁ 20-30 ହଜାର କମାଇଲେ ବି ତାଙ୍କ ଘର ବିଲକୁଲ 5 ହଜାର ବି ପଠାଇ ପାରୁନାହାନ୍ତି, ଯେହେତୁ ସେଠି ଖର୍ଚ୍ଚ ବେଶୀ। ଯଦି କୋରାପୁଟରେ ତାଙ୍କ 10-12 ହଜାର କମାଇଲେ ବି ତାଙ୍କ ଘରକୁ 8 ହଜାର ଟଙ୍କା ସେ ପଠାଇ ପାରିବେ। ହେଲେ ଆମେ ଗୋଟେ ରିକ୍ୱେଷ୍ଟ କରିବୁ, ଆଉ କାହାର ବିରୋଧରେ ନାହିଁ କି ଆମେ ଯାଇକି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଆମେ ଯାଇକି ରିକ୍ୱେଷ୍ଟ କରିବୁ କି ଏଠି ଗୋଟେ ପ୍ଲାଟଫର୍ମ ତାଙ୍କୁ କ୍ରିଏଟ୍ କରାଯାଉ, ଯେଉଁଠି ସେଫ୍ଟିରେ ଭଲରେ ତାଙ୍କ ଘର ପାଇଁ ତାଙ୍କ ମାଆ ବାପା ପାଇଁ ଭଉଣୀ ଭାଇ ପାଖରେ ରହିକିନା ଭଲରେ କାମ କରିକି ତାଙ୍କର ରୋଜଗାର ଚଲାନ୍ତୁ।